हेलो पिलामाने वेलकम बैक टू आवर यूट्यूब चैनल। पिलामाने दशम श्रेणीर बोर्ड एग्जाम पाखे आसुची सेतिपाई आमे एमआईएल ओडियार चिल्लिकार सायंतन दृश्य पाठर किछि एमसीक्यू काली ठारू डिस्कस करुचे। मु पूर्ववर्ती वीडियो रे 20 नंबर क्वेश्चन पर्यंत क्वेश्चन आंसर डिस्कसन करिछि। पुणी आज 21 नंबर ठू क्वेश्चन आंसर डिस्कसन करिबा। तो चलो देखिबा 21 नंबर। दुखी मनरे काहार उत्थान पतन घटी थाए। क तरंग, ख ज्योत्स्ना, ग आशा, घ निराशा। यार करेक्ट आंसर होची ऑप्शन ग आशा। 22 नंबर क्वेश्चन। निशा आगमन रे अबनी केउ रूप धारण करछि। पिला माने निशा माने रात्रि, रात्रिर आगमन रे अबनी केउ रूप धारण करछि। क निश्चल, ख गंभीर, ग कोलाहल पूर्ण, घ निस्तब्ध। यार करेक्ट आंसर होची ऑप्शन क निश्चल। निशा आगमन रे अबनी निश्चल रूप धारण करिछि। पुणी 23 नंबर क्वेश्चन। जल स्थल नभरे कौन पड़ी पारद धौत भली देखा जाउथुबार कवि कहिछंती। क अग्निशिखा, ख मशालर ज्योति, ग सूर्य रश्मि, घ चंद्र किरण। यार करेक्ट आंसर होची ऑप्शन घ चंद्र किरण। जल स्थल नभरे चंद्र किरण पड़ी पारद धौत भली देखा जाउथुबा कवि कहिछंती बा वर्णना करिछंती। 24 नंबर। चंद्र किरण रे सृष्टि किपरि दिसुची। क ज्योत्स्ना परिप्लुप्त, ख पारधर धौती, ग चंद्रचूड़ तनु, घ रम्य। यार करेक्ट आंसर होची ऑप्शन ख पारद धौत। चंद्र किरण रे सृष्टि पारदर धौत बा धोई दଉଛି सेहीपरि भाବରେ देखा जाଉଛି। 25 नंबर। ହ୍ରଦର ମଧ୍ୟ ଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି ବୋଲି କବି କହିଛନ୍ତି। କ ପାହାଡ଼, ଖ ଅଗ୍ନିଶିଖା, ଗ ନୌକା, ଘ ସମୁଦ୍ର। ଆର କରେକ୍ଟ ଆନ୍ସର ହେଉଛି ଅପସନ୍ କ ପାହାଡ଼। ଯେଉଁ ଭାଲେରୀ ପାହାଡ଼ ଥିଲା ତାର ପ୍ରତିବିମ୍ବ ସେହି ହ୍ରଦ ମଧ୍ୟକୁ ଶୋଭା ପାଉଛି। 26 ନମ୍ବର। ସର୍ପ ମଣ୍ଡିତ ଶିବଙ୍କ ସହିତ କବି କାହାକୁ ତୁଳନା କରିଛନ୍ତି। କ ମଶାଲ, ଖ ଦିଗଙ୍ଗନା, ଗ ବନଭୂମି, ଘ ମୀନଜୀବୀ। ଆର କରେକ୍ଟ ଆନ୍ସର ହେଉଛି ଅପସନ୍ ଗ ବନଭୂମି। ସର୍ପ ମଣ୍ଡିତ ଶିବଙ୍କ ସହିତ କବି ବନଭୂମିକୁ ତୁଳନା କରିଛନ୍ତି। ପୁଣି 27 ନମ୍ବର। ଛାୟା ମିଶ୍ରିତ ଆଲୋକରେ ବନସ୍ଥଳର ଦୃଶ୍ୟକୁ କାହା ସହିତ ତୁଳନା କରାଯାଇଛି। କ ପାପମୂର୍ତ୍ତି, ଖ କବମୀ ସୂର୍ଯ୍ୟ, ଗ ଦିଗଙ୍ଗନା, ଘ ସର୍ପମଣ୍ଡିତ ଶିବ। ଆର କରେକ୍ଟ ଆନ୍ସର ହେଉଛି ଅପସନ୍ ଘ ସର୍ପମଣ୍ଡିତ ଶିବ। ପୁଣି 28 ନମ୍ବର। ନିଶିଥିନିର ପ୍ରଭାବକୁ କିଏ ପ୍ରଚାର କରୁଛି। କ ଝିଙ୍କିରିର ଝଙ୍କାର, ଖ ଜ୍ୟୋତ୍ସ୍ନା ପରିପ୍ଲୁପ୍ତ ନଭ, ଗ ମଶାଲ, ଘ ଭାଲେରୀ ପାହାଡ଼। ଆର କରେକ୍ଟ ଆନ୍ସର ହେଉଛି ଅପସନ୍ କ ଝିଙ୍କିରିର ଝଙ୍କାର। ନିଶିଥିନିର ପ୍ରଭାବକୁ ଝିଙ୍କିରିର ଝଙ୍କାର ପ୍ରଚାର କରୁଛି। ପିଲାମାନେ ପୁଣି ଯିବା 19 ନମ୍ବର କ୍ୱେଶ୍ଚିନ୍। ଝିଙ୍କିରିର ଝଙ୍କାର କ'ଣ ପ୍ରଚାର କରୁଛି। ପିଲାମାନେ ସେଇଟାକୁ ହିଁ ସେ ଓଲଟା କରିକି ପଚାରିଛି। କ କୋଳାହଳ, ଖ ମଧୁର ହାସ, ଗ କବି ସୂର୍ଯ୍ୟ ଗୀତ, ଘ ନିଶିଥିନି ପ୍ରଭାବ। ଆର କରେକ୍ଟ ଆନ୍ସର ହେଉଛି ଅପସନ୍ ଘ ନିଶିଥିନିର ପ୍ରଭାବ। ଝିଙ୍କାରିର ଝଙ୍କାର ନିଶିଥିନିର ପ୍ରଭାବକୁ ପ୍ରଚାର କରୁଛି। 30 ନମ୍ବର। କଳି ଉପଦ୍ରବରେ ଶାନ୍ତି କେଉଁଠାରେ ଆଶ୍ରୟ ନେଇଥିବା କବି ସମ୍ଭାବନା କରିଛନ୍ତି। କ ହ୍ରଦର ଅନ୍ତଃସ୍ଥଳରେ, ଖ ବନଗିରି ଦେଶରେ, ଗ ମୀନଜୀବୀ ନାବରେ, ଘ କବି ସୂର୍ଯ୍ୟଙ୍କ ଗୀତରେ। ଆର କରେକ୍ଟ ଆନ୍ସର ହେଉଛି ଅପସନ୍ ଖ ଗିରିବନ ଦେଶରେ। କଳି ଉପଦ୍ରବରେ ଶାନ୍ତି ଗିରିବନ ଦେଶରେ ଆଶ୍ରୟ ନେଇଅଛି। କାରଣ ନା
ସେଠାରେ ସମସ୍ତେ ଶାନ୍ତ ପରିବେଶରେ ରହିଥାନ୍ତି। ପୂର୍ବ ଦିଗ୍ବଳୟରେ କାହାର ଛାୟାଚିତ୍ର କବି ଦେଖିଛନ୍ତି? କ ଝଙ୍କାରୀ, ଖ ଭାଲେରୀ ପାହାଡ଼, ଗ ବନଭୂମି, ଘ ମୀନଜୀବୀ ନାବ। ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଘ ମୀନଜୀବୀ ନାବ। ପୂର୍ବ ଦିଗ୍ବଳୟରେ ମୀନଜୀବୀମାନଙ୍କର ନାବର ଛାୟାଚିତ୍ର କବି ଦେଖିଛନ୍ତି। 32 ନମ୍ବର। କେଉଁ ପାହାଡ଼ ଶିଖରରେ ସନ୍ଧ୍ୟାତାରା ଦେଖି କୌବର୍ତ୍ତମାନେ ବା ନାବିକମାନେ କୂଳକୁ ଫେରି ଆସନ୍ତି? କ ମାମୁଁ ଭଣଜା, ଖ ଭାଲେରୀ, ଗ କାଳିଜାଇ, ଘ ମହେନ୍ଦ୍ର। ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଖ ଭାଲେରୀ। ଭାଲେରୀ ପାହାଡ଼ ଶିଖରରେ ସନ୍ଧ୍ୟାତାରା ଦେଖି ନୌକାମାନେ କୂଳକୁ ଫେରି ଆସନ୍ତି। ପୁଣି 33 ନମ୍ବର କ୍ୱେଶ୍ଚିନ୍। କବି ସୂର୍ଯ୍ୟ ନାମରେ କିଏ ଖ୍ୟାତ? କ କାଳୀଚରଣ ପଟ୍ଟନାୟକ, ଖ ବଳଦେବ ରଥ, ଗ ଗଙ୍ଗାଧର ମେହେର, ଘ ନନ୍ଦକିଶୋର ବଳ। ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଖ ବଳଦେବ ରଥ। କବି ସୂର୍ଯ୍ୟ କିଏ? ବଳଦେବ ରଥ। 34 ନମ୍ବର। ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ଏ ଉକ୍ତିଟି କାହା ଉଦ୍ଦେଶ୍ୟରେ କବି ପ୍ରକାଶ କରିଛନ୍ତି? କ ପ୍ରକୃତିର ରାଣୀ, ଖ ଚିଲିକା, ଘ ଦିଗଙ୍ଗନା, ଘ ଉତ୍କଳର ମାତା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଗ ଦିଗଙ୍ଗନା। ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ଏ ଉକ୍ତିଟି ଦିଗଙ୍ଗନାମାନଙ୍କ ଉଦ୍ଦେଶ୍ୟରେ କବି ପ୍ରକାଶ କରିଛନ୍ତି। 35 ନମ୍ବର। କବି କେଉଁମାନଙ୍କୁ ମଧୁର ହାସିନୀ ବୋଲି କହିଛନ୍ତି? କ ଦିଗଙ୍ଗନା, ଖ ପ୍ରକୃତିର ରାଣୀମାନଙ୍କୁ, ଗ ବନବାସିନୀ, ଘ ବାଗୀଶ୍ୱରୀ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ କ ଦିଗଙ୍ଗନାମାନଙ୍କୁ। କବି ଦିଗଙ୍ଗନାମାନଙ୍କୁ ମଧୁର ହାସିନୀ ବୋଲି କହିଛନ୍ତି। 36 ନମ୍ବର। କବି ରାଧାନାଥ ପ୍ରକୃତିକୁ କେଉଁ ରୂପରେ ଦେଖିଛନ୍ତି? କ ବାଗୀଶ୍ୱରୀ, ଖ ଶାନ୍ତମୂର୍ତ୍ତି, ଗ ମାତା, ଘ ନାୟିକା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଘ ନାୟିକା। କବି ରାଧାନାଥ ରାୟ ପ୍ରକୃତିକୁ ନାୟିକା ଭାବରେ ଦେଖିଛନ୍ତି। 37 ନମ୍ବର। ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ ଉକ୍ତିଟି କାହାକୁ ଲକ୍ଷ୍ୟ କରି କୁହାଯାଇଛି? କ କବି ସୂର୍ଯ୍ୟ, ଖ କବିଚନ୍ଦ୍ର, ଗ କବି ସମ୍ରାଟ, ଘ କବିବର। ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ କ କବି ସୂର୍ଯ୍ୟ। ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ ଏହି ଉକ୍ତିଟି କବି ସୂର୍ଯ୍ୟ ବଳଦେବ ରଥଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ପୁଣି ପିଲାମାନେ ଯିବା 38 ନମ୍ବର। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କେଉଁ କାବ୍ୟର ଅଂଶବିଶେଷ? ପିଲାମାନେ ଭେରି ଇମ୍ପୋର୍ଟାଣ୍ଟ, ଏହାକୁ ନୋଟ୍ କରି ମଧ୍ୟ ଲେଖିପାରିବ। କ ଚନ୍ଦ୍ରଭାଗା, ଖ ଚିଲିକା, ଘ ନନ୍ଦିକେଶ୍ୱରୀ, ଘ ଉର୍ବଶୀ। ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଖ ଚିଲିକା। ଚିଲିକାର ସାୟନ୍ତନ ଦୃଶ୍ୟ କବିତାଟି ଚିଲିକାର କାବ୍ୟର ଅଂଶବିଶେଷ। 39। କେଉଁ କଥା ଶୂନ୍ୟରେ ଚାଲିଯିବା କଥା କୁହାଯାଇଛି? ହସ, ସଙ୍ଗୀତ, ମନ, ଘ ଚିଲିକାର ମାରୁତ। ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଗ ମନ। ମନ କଥା ଶୂନ୍ୟରେ ଚାଲିଯିବା କଥା କୁହାଯାଇଛି। 40 ନମ୍ବର। ପାପମୂର୍ତ୍ତି କାହାକୁ ଲକ୍ଷ୍ୟ କରି କୁହାଯାଇଛି? କ ପୋତପାଳ, ଖ ମୀନ, ଗ ତରଣୀ, ଘ ମଶାଲ। ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଘ ମଶାଲ। ପାପମୂର୍ତ୍ତି ମଶାଲକୁ ଲକ୍ଷ୍ୟ କରି କୁହାଯାଇଛି। ପିଲାମାନେ ପୁଣି ଗୋଟିଏ ନେକ୍ସଟ ଭିଡ଼ିଓ କରିବି, ଆଉ ଯେତୋଟି ସର୍ଟ କୋଶ୍ଚିନ୍ ଅଛି ତାହାକୁ ଡିସ୍କସନ୍ କରିବା। ଯଦି ପିଲାମାନେ ତମର 20ରୁ 20ଟି ଯାକ କରେକ୍ଟ ଆନ୍ସର୍ ହେଉଛି, ତାହେଲେ ତମେମାନେ ମୋତେ କମେଣ୍ଟରେ ଜଣାଇ ପାରିବ। ହଉ ପିଲାମାନେ, ରହୁଛି, ଧନ୍ୟବାଦ।